Thank yeah. you. से निविर सम्पर्क से गभीर सम्पर्क रही थाउ प्रभु त संगे सङ्गे आम रही थाउ प्रभु तम सङ्गे आम पवित्र सम्पर्क सेतुट सम्पर्क सम्पक सम्पक सम्प सम्प सम्पर्क इन्डिया आपना स्वागत समस्त श्रोता एवं दर्शक मन्तरिक नमस्कार ଆଉ ପ୍ରେସ୍ ଆଜି ଆମମାନଙ୍କ ନିମନ୍ତେ ଏହି ଦିନ ଗୋଟେ ଐତିହାସିକ ଦିନ ଆଉ ପ୍ରତ୍ୟେକ ମାନବ ସମାଜ ନିମନ୍ତେ ଗୋଟିଏ ଅନୁଗ୍ରହ ଏବଂ ଆଶୀର୍ବାଦର ଦିନ ଅଟେ କାରଣ ଆଜି ଏହି ଦିନରେ ସମଗ୍ର ପୃଥିବୀରେ ଆନନ୍ଦ ଏବଂ ଉଲ୍ଲାସରେ କମ୍ପି ଉଠୁଛି କାରଣ ଯେତେବେଳେ ସମଗ୍ର ମାନବ ଜାତି ପାପରେ ପରିପୂର୍ଣ୍ଣ ହୋଇ ମରିବା ଅବସ୍ଥାରେ ଥିଲେ ଠିକ୍ ସେହି ସମୟରେ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସି ପ୍ରତ୍ୟେକ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ପ୍ରାଣତ୍ୟାଗ କଲେ ହେଲେ ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ଯୀଶୁଖ୍ରୀଷ୍ଟ ମଲେ କାହିଁକି ହ୍ୱାଇ ଜିଜ୍ ଏସ୍ ଡାଇଡ଼ ଯଶୁ କାହିଁକି ମଲେ ଏହା ଜାଣିବା ନିମନ୍ତେ ଆମାନଙ୍କୁ ଏଇ ଜଗତ ନିମନ୍ତେ ପରମେଶ୍ୱରଙ୍କର ଦର୍ଶନ କ'ଣ ଆଉ ପରମେଶ୍ୱରଙ୍କର ଯୋଜନା କ'ଣ ଏହା ଅବଶ୍ୟ ଜାଣିବାକୁ ହେବ ନଚେତ୍ ପ୍ରତି ବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ ଗୁଡ଼୍ ଫ୍ରାଇଡେକୁ ପାଳନ କରିବା ତା'ର ମୂଳ ଲକ୍ଷ୍ୟ ମୂଳ ଉଦ୍ଦେଶ୍ୟକୁ ନ ବୁଝି ନ ଜାଣି ଗୋଟିଏ ପରମ୍ପରାରେ ପଡ଼ି আমি এইভাল গুড ফ্ৰাইডে কু পালন কৰোঁ বা তাৰ অৰ্থ কু বুজি পাৰিবা নাই তেণু আছো আমি আজি প্ৰথমে এই গুড ফ্ৰাইডে অৰ্থাৎ যীশুখ্ৰীষ্ট মলে কাহি এয়া জানিবৰমেশ্বৰংৰ এই পৃথিৱীবোৰত যোজনা কণ আও পৰমেশ্বৰ দৰ্শন কণ এয়া বুজাব চেষ্টা কৰিব প্ৰথম বিষয় হ'ল যে দ প্লান অফ গড ফৰ দি অৰ্থ ৱাছ টু কলনাইজ অৰ্থ ৱিথ হেভেন অৰ্থাৎ ঈশ্বৰৰ যোজনা অনুযায়ী ଏହି ପୃଥିବୀକୁ ସ୍ୱର୍ଗ ସହିତ ଉପନିବେଶ କରିବା ଅର୍ଥାତ୍ ସ୍ୱର୍ଗ ଯେଭଳି ଅଟେ ଏହି ପୃଥିବୀକୁ ମଧ୍ୟ ପରମେଶ୍ୱର ଏକ୍ଜାକ୍ଟଲି ଅବିକଳ ଠିକ୍ ସେହିପରି ସ୍ଥାପନ କରିବା ନିମନ୍ତେ ପରମେଶ୍ୱର ଗୋଟେ ଦର୍ଶନ ଦେଖିଲେ ତେଣୁ ଦିନେ ଶିଷ୍ୟମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ କହିଲେ ହେ ଗୁରୁ ଆମମାନଙ୍କୁ ପ୍ରାର୍ଥନା କରିବା ଶିଖାନ୍ତୁ ସେତେବେଳେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହିଲେ ଯେ ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ ତୁମର ରାଜ୍ୟ ଆସୁ ଏହି ପ୍ରାର୍ଥନା ଯିଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଶିଖେଇଲେ ଅର୍ଥାତ୍ କଣ ଯେ ଶିଷ୍ୟମାନେ ଏହି ପୃଥିବୀରେ ରହି ସ୍ଵର୍ଗ ଆସୁ ଏହି ପ୍ରାର୍ଥନା କର ଏହା ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଶିଖେଇଲେ ପ୍ରିୟ ବନ୍ଧୁମାନେ ଆଜି ବିଡ଼ମ୍ବନା ଏହା ଯେ ଆମେ ପୃଥିବୀରେ ରହି ଆମେ କେବଳ ସ୍ୱର୍ଗ ଯିବା ପାଇଁ ହିଁ ବ୍ୟସ୍ତ ହଉଛୁ ଆଜି ଆମେ ଯାହା ବି କରୁ ସ୍ୱର୍ଗ ଯିବା ନିମନ୍ତେ ହିଁ ଆମମାନେ କରୁଅଛୁ କିନ୍ତୁ ମନେ ରଖନ୍ତୁ ଆମମାନେ ସମସ୍ତେ ସ୍ୱର୍ଗରେ ଥିଲୁ ଆମେ ପୃଥିବୀକୁ ଆସିଛୁ ସ୍ୱର୍ଗରୁ ଯଦି ଆମମାନଙ୍କର ଆବଶ୍ୟକ ଆଜି ସ୍ୱର୍ଗରେ ଥାନ୍ତା ତେବେ ପରମେଶ୍ୱର ଆମମାନଙ୍କୁ ଏଇ ପୃଥିବୀକୁ ଆସିବାକୁ ଦେଇନଥାନ୍ତି ଆମମାନେ ସ୍ୱର୍ଗରେ ଥିଲୁ ପରମେଶ୍ୱର ଆମମାନଙ୍କୁ ପୃଥିବୀକୁ ଆଣିଲେ ହେଲେ ଆମମାନେ ଯେ ପୃଥିବୀକୁ ଆସୁ ପରମେଶ୍ୱର ତାଙ୍କର ଗୋଟେ ପ୍ରକ୍ରିୟା ମଧ୍ୟ ଦେଇ ଆମମାନଙ୍କୁ ଆଣିଲେ ଅର୍ଥାତ୍ ଆମମାନଙ୍କ ମାମାନଙ୍କୁ ପରମେଶ୍ୱର ଏଭଳି ଗୋଟେ ଶକ୍ତି ଦେଲେ ଯେ ଦଶ ମାସ ଦଶ ଦିନ ଆମମାନଙ୍କୁ ଗର୍ଭ ମଧ୍ୟରେ ରଖି ଏଇ ପୃଥିବୀ ମଧ୍ୟକୁ ଆଣିଲେ ପ୍ରିୟ ବନ୍ଧୁମାନେ ଏହା ଆମମାନଙ୍କୁ ଜାଣିବାକୁ ନିତାନ୍ତ ଆବଶ୍ୟକ ଅଟେ ଯେ ଆମ୍ଭେମାନେ ସ୍ୱର୍ଗର ଥିଲୁ ପୃଥିବୀକୁ ପରମେଶ୍ୱର କିଛି କାର୍ଯ୍ୟ ଦେଇ ଆମମାନଙ୍କୁ ପୃଥିବୀକୁ ଆଣିଛନ୍ତି ଆଉ କାହିଁକି ଆଣିଛନ୍ତି ନା ପରମେଶ୍ୱରଙ୍କର ଦର୍ଶନ ଏହା ଅଟେ ସ୍ୱର୍ଗ ଯେପରି ପୃଥିବୀ ମଧ୍ୟ ଠିକ୍ ସେହିଭଳି ସ୍ଥାପନ କରିବା ପାଇଁ ପରମେଶ୍ୱର ଗୋଟିଏ ଦର୍ଶନ ଦେଖିଲେ ଆଉ ସେହି ଦର୍ଶନକୁ କିଭଳି ଭାବରେ ପରମେଶ୍ୱର କାର୍ଯ୍ୟକାରୀ କରିବେ ତା'ର ଯୋଜନା ସେ କଲେ ତେଣୁ ପରମେଶ୍ୱର ଏଇ ପୃଥିବୀକୁ ପରିଚାଳନା କରିବା ପାଇଁ ଏ ପୃଥିବୀକୁ ଶାସନ କରିବା ପାଇଁ ଏ ପୃଥିବୀକୁ ରାଜତ୍ଵ କରିବା ପାଇଁ ସେ ଆଦମଙ୍କୁ ଆପଣାର ସଦୃଶ୍ୟରେ ଓ ଆପଣାର ପ୍ରତିମୂର୍ତ୍ତିରେ ସେ ସୃଷ୍ଟି କଲେ ଅର୍ଥାତ୍ ସ୍ୱର୍ଗରେ ପରମେଶ୍ୱର ଯେଭଳି ସର୍ବଶକ୍ତିମାନ ଅଟନ୍ତି ଏହି ପୃଥିବୀରେ ପରମେଶ୍ୱର ଆଦମଙ୍କୁ ଅବିକଳ ସେହିପରି ସର୍ବଶକ୍ତିମାନ କରି ସୃଷ୍ଟି କଲେ ଅର୍ଥାତ୍ ଆଦମଙ୍କୁ ପରମେଶ୍ୱର ଏତେ ଶକ୍ତି ଦେଲେ ଏତେ ଅଧିକାର ଦେଲେ ଯେ ସେ ସମସ୍ତ ରୋଗକୁ ନିୟନ୍ତ୍ରଣ କରିପାରିବ ସମସ୍ତ ପରିବେଶକୁ ନିୟନ୍ତ୍ରଣ କରିପାରିବେ ସମସ୍ତ ଆଉ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିବ ଝଡ଼କୁ ବନ୍ଦ କରିପାରିବ ମୃତ୍ୟୁକୁ ଜୀବନ ଦେଇପାରିବ ଏଇଭଳି ଶକ୍ତି ପରମେଶ୍ଵର ଆଦମଙ୍କୁ ଦେଇ ଏଦନ ଉଦ୍ୟାନରେ ରଖିଲେ ପ୍ରଥମ କାରଣ ଯେ ପରମେଶ୍ୱର ପୃଥିବୀକୁ ଏଥିପାଇଁ ନିର୍ମାଣ କଲେ ଯେ ସ୍ୱର୍ଗ ଯେପରି ପୃଥିବୀକୁ ଅବିକଳ ସେହିପରି ସ୍ଥାପନ କରିବା ପାଇଁ ଆଉ ଦ୍ୱିତୀୟରେ ପରମେଶ୍ୱର ଏହି ପୃଥିବୀକୁ ପରିଚାଳନା କରିବା ପାଇଁ ସେ ତାଙ୍କର ସନ୍ତାନ ଅବ୍ରହମଙ୍କୁ ଆପଣାର ସଦୃଶ୍ୟରେ ଓ ଆପଣାର ପ୍ରତିମୂର୍ତ୍ତିରେ ସେ ନିର୍ମାଣ କଲେ ଆଉ ସେହି ମନୁଷ୍ୟଙ୍କୁ ପରମେଶ୍ୱର ଏଦନ ଉଦ୍ୟାନରେ ରଖିଲେ କିନ୍ତୁ ଟ୍ୱିଷ୍ଟ ଏଠାରେ ଆରମ୍ଭ ହୁଏ ଏଠାରୁ ହିଁ କାହାଣୀର ମୋଡ଼ ଆରମ୍ଭ ହୁଏ ଯେତେବେଳେ ପରମେଶ୍ୱର ଏଦନ ଉଦ୍ୟାନରେ ସମସ୍ତ ଶକ୍ତି ଅଧିକାର ରାଜତ୍ଵ କରିବାର ସାମର୍ଥ୍ୟ ଦେଇ ଆଦମଙ୍କୁ ସୃଷ୍ଟି କରି ସେ ଏଦନ ଉଦ୍ୟାନ ମଧ୍ୟରେ ରଖିଲେ ଆଦମ ପାପ କରି ପରମେଶ୍ୱରଙ୍କର ସମସ୍ତ ଅଧିକାରକୁ ଅର୍ଥାତ୍ ସାର୍ବଭୌମ ଅଧିକାରକୁ ଆଦମ ହରାଇଲା ଆଉ ପରମେଶ୍ୱର ତାଙ୍କୁ କହିଥିଲେ ହେ ଆଦମ ଯେଉଁଦିନ ତୁମେ ଏହି ଫଳ ଖାଇବ ସେହିଦିନ ନିତାନ୍ତ ତୁମେ ମରିବ ଆଉ ମୃତ୍ୟୁର ଏହି ପ୍ରଥମ ଶବ୍ଦ ପରମେଶ୍ୱର ବାଇବଲରେ ବ୍ୟବହାର କରିଛନ୍ତି ଆଉ ପରମେଶ୍ୱର ଆଦମକୁ କହୁଛନ୍ତି ଯେଉଁଦିନ ତୁମେ ଫଳ ଖାଇବ ସେହିଦିନ ନିତାନ୍ତ ମରିବ ଅର୍ଥାତ୍ ମରିବାକୁ ବାଧ୍ୟ ତୁମେ ନିଜ ଜ୍ଞାନ ନିଜର ବଳରେ ଯେତେ ଚେଷ୍ଟା କଲେ ମଧ୍ୟ ମୃତ୍ୟୁରୁ ବଞ୍ଚି ପାରିବ ନାହିଁ ମୃତ୍ୟୁ ଅବଶ୍ୟ ଘଟିବ କାରଣ ପରମେଶ୍ୱର କହିଲେ ଯେ ପାପର ବେତନ ମୃତ୍ୟୁ ଆଉ ପରମେଶ୍ଵର ଯାହା କହିଦିଅନ୍ତି ତାହା ନିୟମ ହେଇଯାଏ ପରମେଶ୍ଵର କହିଲେ ଯେ ଯୋଉଦିନ ତୁମେ ଫଳ ଖାଇବ ତୁମେ ସେଇଦିନ ନିତାନ୍ତ ମରିବ ଅର୍ଥାତ୍ ପରମେଶ୍ୱରଙ୍କର ଆଜ୍ଞାକାରୀ ନହେବା ପରମେଶ୍ୱରଙ୍କର ବିଦ୍ରୋହାଚରଣ କରିବା ଅର୍ଥ ଯିଏ ମନୁଷ୍ୟଙ୍କୁ ନିଶ୍ଚିତ ଭାବରେ ମରିବାକୁ ହେବ ତେଣୁ ଯେତେବେଳେ ଆଦମ ସେଇ ଫଳ ଖାଇଲେ ସେହିଦିନ ମୃତ୍ୟୁ ତାଙ୍କ ଉପରକୁ ଆସିଲା ଆଉ ପରମେଶ୍ୱର ମନୁଷ୍ୟଙ୍କୁ ଏଭଳି ଭାବରେ ସୃଷ୍ଟି କରିଥିଲେ ଯେ ଆଜିର सात बेलियन परमेश्वर आदम आउ हवा परमेश्वर द्वितीय मनुष्यु निर्माण से को चाहिले सतेबे आउ मृत्ति खोजे न तृतीय मनुष्यु सृष्टि परमेश्वर योजना कले से पर आउँछ धूली मध्य गले नै कारण परमेश्वर एभरि मेकानिजम थाहा ଯେ ଆଦମ ହବାଙ୍କ ଭିତରେ ସାତଶହ ବିଲିୟନ ଲୋକଙ୍କୁ ପରମେଶ୍ୱର ରଖିଲେ ଆଉ ଯେଉଁଦିନ ଆଦମ ପରମେଶ୍ୱରଙ୍କର ଆଜ୍ଞାକାରୀ ହେଲେ ନାହିଁ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କଲେ ଆଉ ଯେଉଁଦିନ ସେ ପାପ କଲେ ଅର୍ଥାତ ଜଣେ ଆଦମ ପାପ କରିନାହାନ୍ତି ଆଦମଙ୍କ ଭିତରେ ଥିବା ସାତଶହ ବିଲିୟନ୍ସ ଲୋକମାନେ ମଧ୍ୟ ପାପ କଲେ ତେଣୁ ବାଇବଲ ରେ ଲେଖାଯାଏ ଜଣେ ଆଦମଙ୍କ ହେତୁ ମୃତ୍ୟୁ ପୃଥିବୀକୁ ପ୍ରବେଶ କରିଥିଲା ଆଉ ଶେଷ ଆଦମ ଯୀଶୁ ଖ୍ରୀଷ୍ଟଙ୍କ ହେତୁ ଜୀବନ ଆମେ ପାଇଅଛୁ ପ୍ରିୟ ବନ୍ଧୁମାନେ ଆଦମ ପରମେଶ୍ୱରଙ୍କର ଆଜ୍ଞାକାରୀ ହେଲେ ନାହିଁ ର ଅର୍ଥ କ'ଣ ନା ସେ ଆଉ ପରମେଶ୍ୱରଙ୍କର କଥାକୁ ବିଶ୍ୱାସ କଲେ ନାହିଁ ପରମେଶ୍ୱରଙ୍କ ଉପରେ ସେ ଆଉ ଭରସା କଲେ ନାହିଁ ସେ ନିଜ ଇଚ୍ଛାରେ ସେ ଜୀବନ କାଟିବାକୁ ଚାହିଁଲେ ଅର୍ଥାତ୍ ମୋର ଯେଉଁ ଫ୍ରି ୱିଲ୍ ଅଛି ମୋର ଭାବିବା ଚିନ୍ତା କରିବାର ଯେଉଁ ଆଉ ସ୍ଵାଧୀନତା ରହିଅଛି ସେହି ଅନୁଯାୟୀ ମୁଁ କାର୍ଯ୍ୟ କରିବି ଆଉ ଆଦମ ଠିକ୍ ସେ କାର୍ଯ୍ୟ କଲେ ତେଣୁ ପରମେଶ୍ୱର ମୃତ୍ୟୁର ଶବ୍ଦ ପ୍ରଥମ ଥର ବ୍ୟବହାର କରିଥିଲେ ଆଉ ମୃତ୍ୟୁ ଜୀବନର ଅଧିକାରୀ ହେଉଛନ୍ତି ଆମମାନଙ୍କର ପରମେଶ୍ୱର ସଦାପ୍ରଭୁ ଅଟନ୍ତି ଆଉ ପରମେଶ୍ୱର ପାପର ବେତନ ମୃତ୍ୟୁ ବୋଲି ଘୋଷଣା କଲେ ଆଉ ସେଇଦିନ ନିୟମ ହେଇଗଲା ତେଣୁ ଆଦମ ନଅଶହ ତିରିଶ ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ ମଧ୍ୟ ତାଙ୍କୁ ମରିବାକୁ ପଡ଼ିଲା କାରଣ ସେ ପାପ କରିଥିଲେ ତାହେଲେ ଏଇ ମୃତ୍ୟୁ କ'ଣ ଅଟେ ପ୍ରଥମ ଶରୀରରୁ ଆତ୍ମାଙ୍କର ପୃଥକକୁ ମୃତ୍ୟୁ ବୋଲି କୁହାଯାଏ ଯାହା ଆଉ ଉପଦେଶକତାର ବାର ଅଧ୍ୟାୟର ସାତ ପଦର ଲେଖାଯାଏ ଏବଂ ମୃତ୍ୟୁ ହେଉଛି ପାପର ଦଣ୍ଡ ଆଜି ପୃଥିବୀରେ ଯେତେ ଜଣ ପାପ କରନ୍ତି ଜ୍ଞାନୀ ହୁଅନ୍ତୁ ଧନୀ ହୁଅନ୍ତୁ ଆମେରିକାନ୍ ଶୁଅନ୍ତୁ ଆଫ୍ରିକାନ୍ ଶୁଅନ୍ତୁ ସେମାନଙ୍କୁ ଅବଶ୍ୟ ମରିବାକୁ ହେବ କାରଣ ମୃତ୍ୟୁ ହେଲା ପାପର ଦଣ୍ଡ ଯାହାକି ରୋମିଓ ତାର ଛଅ ଅଧ୍ୟାୟର ତେଇଶ ପଦରେ ଲେଖାଯାଏ ଏବଂ ମୃତ୍ୟୁ ଏହି ପାପର ଦଣ୍ଡ ଈଶ୍ୱରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ପାପର ଦଣ୍ଡ ପରମେଶ୍ୱର ମୃତ୍ୟୁ ବୋଲି ସ୍ଥିର କଲେ ଆଉ ପରମେଶ୍ୱର କହୁଛନ୍ତି ଯେତେବେଳେ ତୁମେ ପାପ କରିବ ତୁମେ ଅବଶ୍ୟ ମରିବ ଆଉ ତୁମକୁ ମରିବାକୁ ପଡ଼ିବ ହିଁ ଆଉ ଚତୁର୍ଥ କାରଣ ହେଲା ଯେ ମୃତ୍ୟୁ ହେଉଛି ସମାନତା ସମସ୍ତଙ୍କୁ ଅବଶ୍ୟ ଦିନେ ମରିବାକୁ ପଡ଼ିବ କାରଣ ସମସ୍ତଙ୍କର ଜନ୍ମ ପାପରେ ହୋଇଅଛି ଆଉ ସମସ୍ତେ ଆମମାନେ ଆଦମଙ୍କ ମଧ୍ୟରେ ରହିଥିଲୁ ଆଉ ପଞ୍ଚମ ବିଷୟ ମୃତ୍ୟୁକୁ କେହି ପ୍ରତିରୋଧ କରିପାରେ ନାହିଁ ଡାକ୍ତରୀ ବିଜ୍ଞାନ ଦ୍ୱାରା ମୃତ୍ୟୁକୁ ବିଳମ୍ବ କରିଯାଇପାରେ କିନ୍ତୁ ମୃତ୍ୟୁକୁ କେହି ଅଟକେଇ ପାରିବେ ନାହିଁ ମୃତ୍ୟୁ ସମସ୍ତଙ୍କ ନିମନ୍ତେ ଅବଶ୍ୟ ଘଟିବ ତେବେ ମୃତ୍ୟୁର ଶକ୍ତି ଆସିଲା କେଉଁଠୁ মৃত্যু ডেথ পাওয়ার পাইলা কেউ প্রথম করতীয় তার পনেরো অধ্যায় পঞ্চাবন এবং ছাপন পদর লেখা যায় যে মৃত্যুর নাহুড় পাপ এবং বল ব্যবস্থা যে দিন আপন মানে পা বন্ধ করবে যে দিন পাপ বন্ধ হয়ে দিন মৃত্যু শেষ হব কিন্তু মনে রাখত আমাদের ପାପ ନକରି ରହିପାରିବ ନାହିଁ ଆମମାନଙ୍କ ଦ୍ୱାରା ପାପ ବନ୍ଦ ହେଇପାରିବ ନାହିଁ ତେଣୁ ଯୀଶୁଖ୍ରୀଷ୍ଟ ସେ ପାପକୁ ନଷ୍ଟ କରିବା ପାଇଁ ସେ ପାପକୁ ସମାପ୍ତ କରିବା ପାଇଁ ସେ ଯୋଜନା କଲେ ଆଉ ସେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଆପଣଙ୍କ ନିମନ୍ତେ ଆପଣଙ୍କ ଉଦ୍ଧାର ନିମନ୍ତେ ମୋ ଉଦ୍ଧାର ନିମନ୍ତେ ଜଗତର ଉଦ୍ଧାର ନିମନ୍ତେ ସେ ଆପଣାର ରକ୍ତ ବଳିଦାନ ଦେଇ অৰ্থাৎ জীৱন দি উদ্ধাৰ কৰিব জগত কু আছিলে তেলে সেই ৰক্ত দে কাহি অৱলৰ আৱশ্যক কণ ছিল কাৰণ পৰমেশ্বৰ গোটেই বিধি থাকিল কাৰণ ব্যৱস্থা অনুসাৰে ৰক্ত প্ৰাণীৰ জীৱন থায় আৰুপৰ প্ৰায়শ্চিত হৈ যা লেবিয় পুস্তক সতৰ অধ্যায়ৰ এঘাৰ পদৰ লেখা যায় ৰক্তৰে জীৱন অজি আীশুখ্রীষ্ট যমেশ্বর অটন্ত যে স্বয়ং এ পৃথিবী সৃষ্টিকর্তা অটেন আগত কু আসলে মনুষ্য রূপ ধারণ করে এ জগত কু আসি পামে আপন নিমন্তে ম নিমন্ত সেই রক্ত কু সে কালবরি কুশের ঝরাইব নিমন্ত এবং আমন্তে সে জগত কু আসলে আাইবলি পাতন মৃত্যু অটে আউ সমস্ত পাপ করি অনেক ପ୍ରିୟ ବନ୍ଧୁ ମାନେ ଆଜି ପାପରୁ ମୁକ୍ତି ପାଇବା ପାଇଁ ଗୋଟିଏ ପବିତ୍ର ରକ୍ତର ଆବଶ୍ୟକ ଥିଲା ଯାହାକି ପୃଥିବୀରେ କୌଣସି ପଶୁ ଠାରେ ବା କୌଣସି ମନୁଷ୍ୟ ମାନଙ୍କ ଠାରେ ପବିତ୍ର ରକ୍ତ ନଥିଲା ତେଣୁ ସ୍ଵୟଂ ପରମେଶ୍ୱର ତାଙ୍କ ଯୋଜନା ଅନୁଯାୟୀ ଯେଉଁ ଈଶ୍ୱର ପାପୀ ନଥିଲେ ମଧ୍ୟ ନିଷ୍ପାପୀ ନିର୍ଦ୍ଦାଗି ହେଇଥିଲେ ମଧ୍ୟ ଶୁଦ୍ଧ ପବିତ୍ର ହେଇଥିଲେ ମଧ୍ୟ ଏ ଜଗତର ଉଦ୍ଧାର ନିମନ୍ତେ ଏ ଜଗତର ରକ୍ଷା ନିମନ୍ତେ ସେ ଆଉ ଆମମାନଙ୍କ ନିମନ୍ତେ ତାଙ୍କ ରକ୍ତକୁ ସେ ଝରାଉଛନ୍ତି ତାହେଲେ ଏ ରକ୍ତ କଣ ଅଟେ ରକ୍ତ କେବଳ ଲାଲ ରଙ୍ଗର ଏକ ତରଳ ପଦାର୍ଥ ନୁହେଁ ପ୍ରିୟମାନେ ଗ୍ଲୋରି ଇଜ୍ ନଟ୍ ଜଷ୍ଟ ଏ ରେଡ୍ କଲର ଲିକ୍ୟୁଇ ରକ୍ତ କେବଳ ଏକ ରାସାୟନିକ ଗଠନ ନୁହେଁ ରକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ ରକ୍ତ ହେଉଛି ଏକ ଆଧ୍ୟାତ୍ମିକ ଅସ୍ତ୍ର ରକ୍ତ ବିନିମୟର ଏକ ମାଧ୍ୟମ ଅଟେ ତେଣୁ ବାଇବଲରେ ଲେଖା ଅଛି ରକ୍ତ ଦିଅ ଏବଂ ପରିତ୍ରାଣ ପ୍ରାପ୍ତ ହୁଅ ତେଣୁ ପୁରାତନ ନିୟମରେ ଯେତେବେଳେ ଲୋକେ ପାପ କରୁଥିଲେ ପାପରୁ ମୁକ୍ତି ପାଇବା ପାଇଁ ସେମାନଙ୍କୁ ପଶୁ ବଳି ଦେବାକୁ ପଡ଼ୁଥିଲା କିନ୍ତୁ ଆଜି ଆଉ ପଶୁ ବଳିରେ କୌଣସି କାମ ହେବ ନାହିଁ କାରଣ ଆମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଦୁଇ ହଜାର ବର୍ଷ ତଳେ ରକ୍ତ ଦେଇ ଆମାନଙ୍କୁ ଉଦ୍ଧାର କରିଅଛନ୍ତି ଆଉ ରକ୍ତ ହେଉଛି ସେ ସୁରକ୍ଷାର ଢାଲ ପ୍ରିୟ ବନ୍ଧୁମାନେ ଯେତେବେଳେ ଇସ୍ରାଏଲୀୟ ଲୋକମାନେ ମିଶର ଦେଶରେ ବନ୍ଦୀ ଅବସ୍ଥାରେ ଥିଲେ ଆଉ ପରମେଶ୍ୱର ଇସ୍ରାଏଲିମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା ନିମନ୍ତେ ଯୋଜନା କରୁଛନ୍ତି ଆଉ ଦଶ ଗୋଟିଏ ମହାମାରୀ ମଧ୍ୟରୁ ଶେଷ ମହାମାରୀ ଥିଲା ଯେ ମିଶର ଦେଶର ପ୍ରଥମ ଜାତ ଲୋକମାନଙ୍କୁ ସଂହାର କରିବା ଆଉ ଯେଉଁ ଗୃହରେ ମେଷ ଶାବକଙ୍କ ରକ୍ତର ଚିହ୍ନ ଥିଲା ସେମାନେ ରକ୍ଷା ପାଇବେ ପରମେଶ୍ୱର ସେଦିନ ସେହି କଥା କହିଥିଲେ ତେଣୁ ଯେତେବେଳେ ସଂହାରକ ଦୂତ ମିଶରରେ ପହଞ୍ଚିଲେ ଆଉ ମିଶରରେ ସଂହାର କରିବା ଆରମ୍ଭ କରୁଛନ୍ତି ଯେଉଁ ଯେଉଁ ଗୃହରେ ସେହି ମେଷ ଶାବକଙ୍କ ରକ୍ତର ଚିହ୍ନ ଦେଖିଲେ ସେହି ଗୃହର ପ୍ରତ୍ୟେକ ଲୋକ ଉଦ୍ଧାର କରାଯାଇଥିଲେ ପ୍ରିୟ ବନ୍ଧୁମାନେ ଆଜି ଯଦି ଖ୍ରୀଷ୍ଟଙ୍କର ରକ୍ତ ଆପଣଙ୍କ ଠାରେ ଅଛି আপোনাৰ অঁ মোৰ ঠাই অমে ৰক্ষা পাই পাৰিবা নচেত আমি নিশ্চিত ভাৱে মৰিবা তাৰপিছত মনে ৰখন্তু যে কাহি যীশুখ্ৰীষ্ট মলে তাৰ প্ৰথম কাৰণ মনে ৰখন্তু স্বৰ্গ ও পৃথিৱী কু পুনৰ পৃথিৱী কু স্বৰ্গৰাজ্য বিস্তাৰ কৰিব যীশুখ্ৰীষ্ট মৰিলে মনে ৰখত স্বৰ্গ ଓ ପୃଥିବୀକୁ ପୁନର୍ମିଳନ କରି ପୃଥିବୀକୁ ସ୍ୱର୍ଗ ରାଜ୍ୟ ବିସ୍ତାର କରିବା ପାଇଁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରିଥିଲେ ତାର ଆଉ ଗୋଟେ ଦ୍ଵିତୀୟ କାରଣ ପୃଥିବୀରେ ଆଧିପତ୍ୟ ବିସ୍ତାର କରିବାର ଅଧିକାର ଯାହା ମନୁଷ୍ୟ ପାପ ହେତୁ ହରାଇଥିଲା ତାହାକୁ ପୁନର୍ବାର ପ୍ରତ୍ୟେକ ବିଶ୍ବାସୀ ମାନଙ୍କୁ ଦେବା ପାଇଁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରିଥିଲେ ପ୍ରିୟମାନେ ପ୍ରଥମ କାରଣ ପରମେଶ ଯୀଶୁଖ୍ରୀଷ୍ଟ ଏଇ ଆଉ ଆମମାନଙ୍କ ନିମନ୍ତେ ମରିବାର କାରଣ ହେଲା ଯେ ସ୍ଵର୍ଗ ଆଉ ପୃଥିବୀକୁ ପୁନର୍ମିଳନ କରିବା ପାଇଁ କାରଣ ଯେଉଁଦିନ ଆଦମ ପାପ କରିଥିଲେ ସେହିଦିନ ସ୍ୱର୍ଗ ଆଉ ପୃଥିବୀ ମଧ୍ୟରେ ବିଚ୍ଛିନ୍ନତା ଆସିଯାଇଥିଲା ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ପୁନର୍ବାର ସ୍ୱର୍ଗ ଏବଂ ପୃଥିବୀକୁ ପୁନର୍ମିଳନ କରିବା ନିମନ୍ତେ ଆଉ ଦ୍ୱିତୀୟ କାରଣ ଯେ ଯେଉଁ ଅଧିକାର ପରମେଶ୍ଵର ଆଦମଙ୍କୁ ଦେଇଥିଲେ ସମସ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ସମସ୍ତ ରୋଗକୁ ସୁସ୍ଥ କରିବା ପାଇଁ ସମସ୍ତ ଅଲୌକିକ କାର୍ଯ୍ୟ କରିବାର ଶକ୍ତି ଯାହା ପରମେଶ୍ୱର ଆଦମଙ୍କୁ ଦେଇଥିଲେ ତାହା ଆଦମଙ୍କର ଅବାଧ୍ୟତା ହେତୁ ଆଦମଙ୍କ ପାପ ହେତୁ ତା ହଜିଯାଇଥିଲା ତେଣୁ ପରମେଶ୍ୱର ଜଗତକୁ ଆସିଲେ ମୃତ୍ୟୁବରଣ ଏଥିପାଇଁ କଲେ କାରଣ ଯେଉଁ ଅଧିକାର ଆଦମ ହରାଇ ଦେଇଥିଲା ସେ ଅଧିକାରକୁ ପୁନର୍ବାର ସେ ମନୁଷ୍ୟଙ୍କୁ ଫେରାଇ ଦେବା ନିମନ୍ତେ ଆସିଲେ ଆଉ ତୃତୀୟ କାରଣ ଯୋଉ କାହିଁକି ମୋଲେ ନା ପ୍ରତ୍ୟେକ ପାପୀମାନଙ୍କୁ ଉଦ୍ଧାର କରି परित्राण दबाुखिष्ट जगतको आस प्र आज पापरु मुक्ति पाव जीशुख्रीष्टको छडा पृथ्वी आम म केही उद्धार गरिपारे नै कारण जीशुख्रिस्ट हिँ एकमत्र व्यक्ति जि पवित्र शुद्ध निर्दागी निष्पापी अटे आउँको रक्त कुमेश्वर ग्रहण कले प्रिय बन्धु म तेणु सही रक्त যা আপনার নিমন্তে ঝরেছেন আমন্ত ঝরাই যে সেই রক্ত বিশ্বাস করতে যে মানে যীশুখ্রীষ্ট মৃত্যু কে বিশ্বাস করেন সে নিশ্চিত ভাবে উদ্ধার পাই পুরাতন নিমরে গোটি কথা লেখা অমেশ্বর স্বয়ং মানা করতে যে কী রক্ত পান না। রক্ত পান করা প্রিয় বন্ধু মানে কিন্তু নূতন নিয়মরে যীশু খ্রিস্ট স্বয়ং কৈ মানে মোৰ ৰক্ত পান নকৰো মানে মোৰ মাংস কু ভোজন নকৰোঁ সেই জীৱন নাই প্ৰিয় বন্ধু মানে দিন পুৰাতন নিমৰে ৰক্ত পান কলে লোক মৰি যাওঁ কিন্তু নূত নিয়মৰে যীশুখ্ৰীষ্ট কওঁ যে তুমি মানে মোৰ ৰক্ত পান কৰ মোৰ মাংসক ভোজন কৰ তে তুমে মানে উদ্ধাৰ পাৰ প্ৰিয় বন্ধু যদি আজি আপোনাৰ সেই ৰক্ত কৰিষ্ট যে আপোনালোক নিমন্তে মৃত্যু মৃত্যুবৰণ কৰিলে এয়া বিশ্বাস কৰে তাৰপিছত নিশ্চিত ভাৱেৰে আপোনাৰ পৰ্যাণ পাই আপোনাৰ উদ্ধাৰ পাই কাৰণ প্ৰব শুখিষ্ট মুক্তিৰ মূল্যস্বৰূপে ৰক্ত আপোনাৰ জীৱন দিছে আপোন মানুহ ক্ৰয় কৰি যা কি গালয়াৰ তিনি অধ্যায়ৰ তেৰ পদৰে আমি দেখো সেই আপোনাৰ পাপ ক্ষমা কৰি বিশ্বাস কৰে ତେବେ ଆପଣ ନିଶ୍ଚିତ ଭାବରେ ପରିଦାଣ ପ୍ରାପ୍ତ ହେବେ ମନେ ରଖନ୍ତୁ ଦ ରିଜନ୍ ୱାଇ ଜିଜସ୍ ଡାଇଡ୍ ୱାଜ କାରଣ ଯୀଶୁଖ୍ରୀଷ୍ଟ କାହିଁକି ସେ ମୃତ୍ୟୁବରଣ କରିଥିଲେ ନା ସ୍ୱର୍ଗ ଯେପରି ଠିକ ଅବିକଳ ପୃଥିବୀକୁ ମଧ୍ୟ ସେହିପରି ସ୍ଥାପନ କରିବା ପାଇଁ ପରମେଶ୍ୱର ଯୋଜନା କରିଥିଲେ ଆଉ ସେହି ପୃଥିବୀକୁ ତାହାଙ୍କର ସନ୍ତାନ ମାନଙ୍କ ଦ୍ଵାରା ପରିଚାଳନା କରିବା ନିମନ୍ତେ ସେ ଯୋଜନା କରିଥିଲେ କିନ୍ତୁ ମନୁଷ୍ୟ ପାପ ହେତୁ ସମସ୍ତ ଅଧିକାରକୁ ହରାଇ ଦେଇଥିଲା आउ से अधिकार तांको से कु पुन जीशुख्री फेरा निमन्ते मृत्युब पड्ला तेणु जीशुख्री जे मृत्युवरण कले पुनरुत्थित हेले आउ से स्वर्ग स्वर्गको जुवा पूर्व से कथा कहिले स्वर्ग एवं पृथ्वी र समस्त अधिकार मते दत्त है आउँ को देउछु प्रिय बंधु म आज प्रत्येक विश्वासी से अधिकार आवश्यक अनि आज आम बुझि पूँ जे समस्या र समधान के छ रोग र सुस्थता कि ଆଜି ସେ ଅଧିକାର ଆମଙ୍କ ଠାରେ ଅଛି କି ପ୍ରିୟ ବନ୍ଧୁ ମାନେ ଆଉ ଯୀଶୁ ଆଜି ସେ ଅଧିକାରକୁ ଆମମାନଙ୍କୁ ଦବା ପାଇଁ ଚାହାନ୍ତି ଯଦି ଆପଣ ତାହାଙ୍କର ମୃତ୍ୟୁରେ ବିଶ୍ଵାସ କରନ୍ତି ତାଙ୍କ ରକ୍ତରେ ବିଶ୍ଵାସ କରନ୍ତି ତେବେ ପଇତାଣ ପ୍ରାପ୍ତ ହେବା ସହିତ ଯୋଉ ଅଧିକାର ଆଦମ ହରାଇ ଦେଇଥିଲା ତାହା ଯିଶୁ ଶ୍ରୀଷ୍ଟ ଆଜି ଦଉଛନ୍ତି ତାହା ଆପଣଙ୍କୁ ଦେବା ପାଇଁ ଚାହୁଁଛନ୍ତି ପ୍ରିୟ ବନ୍ଧୁ ମାନେ ତାହାଙ୍କୁ ବିଶ୍ୱାସ କରନ୍ତୁ ଆଉ ପଇତାଣ ପ୍ରାପ୍ତ ହୁଅନ୍ତୁ ଆଉ ଏ ପୃଥିବୀକୁ ପରିଚାଳନା କରିବା ପାଇଁ ଏ ପୃଥିବୀର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ଅଧିକାର ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଥିଲା ତାହା ସେ ଆପଣଙ୍କୁ ଦେବାକୁ ଯିବେ ପ୍ରଭୁ ଆପଣଙ୍କୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଧନ୍ୟବାଦ ଆଉ ଶୁଭେ ପ୍ରାର୍ଥନା କରିବା ପ୍ରେମମୟ ସ୍ୱର୍ଗସ୍ଥ ପିତା ତୁମର ଧନ୍ୟବାଦ ହଉ ତୁମର ସ୍ତୃତି ଏବଂ ପ୍ରଶଂସା ଗୌରବ ହଉ ତୁମେ ସତ୍ୟ ନିତ୍ୟ ଜୀବିତ ପିତା ପରମେଶ୍ୱର ପ୍ରଭୁ ଦୁଇ ହଜାର ବର୍ଷ ତଳେ ତୁମେ ଆମମାନଙ୍କ ନିମନ୍ତେ ଏ ପୃଥିବୀର ଉଦ୍ଧାର ନିମନ୍ତେ ତୁମେ ଆପଣାର ଏକମାତ୍ର ପୁତ୍ର ଯିଶୁଖ୍ରୀଷ୍ଟଙ୍କୁ ଜଗତକୁ ପଠାଇଲ ଆଉ ଆମ ନିମନ୍ତେ ଜୀବନକୁ ପ୍ରଭୁ ଉତ୍ସର୍ଗ କରିବା ନିମନ୍ତେ तभु जोजना तयारी कल धन्यवाद जीशुख्रिष्टको रक्त पा धन्यवाद यीशुख्रीणको प्रेम पा पिता ईश्वर तह हेतु तह रक्त हेतु प्रभु आज आमा उद्धार पाइ स्वर्गीय पिता प्रार्थना गरुन जे श्रोता मते दर्शक मभु तयकरी त्यो आशीर्वाद क ति एकमत्र सत्य ईश्वर तुमे हिँ प्रभु आमा उद्धार गरिपार यही विश्वास जो म ଉଦ୍ଧାର ପାଇବା ପାଇଁ ସାହାଯ୍ୟ ଅନୁଗ୍ରହ କର ଗୌରବ ସଭମ ପୂଜା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲେ ଆମେ ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ ପୁତ୍ର ପ୍ରଭୁ ଖ୍ରୀଷ୍ଣଙ୍କର ଅନୁଗ୍ରହ ଏବଂ ଦୟା ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆମ ସହିତ ପୁଣି ବିଶ୍ୱରେ ଥିବା ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତ ସଦାସର୍ବଦା ଥାଆନ୍ତୁ ଆମେ ଧନ୍ୟବାଦ ପ୍ରଭୁ ଆଶୀର୍ବାଦ କରନ୍ତୁ Thank you